ମହାନବମୀରେ ସମସ୍ତ ପୂଜା ମଣ୍ଡପରେ ଏବେ ପୂଜା ଅର୍ଚ୍ଚନା ଜୋରସୋର ଚାଲିଛି। ତେବେ ସକାଳୁ ସକାଳୁ ବିଭିନ୍ନ ମଣ୍ଡପରେ ଆପଣଙ୍କ ଭିଜୁଆଲ ଆମେ ଦେଖାଉଥିଲୁ ଯେ ପୂଜକମାନେ ମହାନବମୀର ସମସ୍ତ ପୂଜା ଅର୍ଚ୍ଚନା ଆରମ୍ଭ କରିସାରିଛନ୍ତି। ଯେହେତୁ ଆଜି କୁଆଁରୀମାନଙ୍କର ବି ପୂଜା ରହିଛି, ତେବେ ବିଭିନ୍ନ ମଣ୍ଡପମାନଙ୍କର ମଧ୍ୟ କୁଆଁରୀମାନଙ୍କୁ ମଧ୍ୟ ପୂଜା କରାଯିବ। ଇଏ ହେଉଛି କଟକ ମଧୁପାଟଣାର ଦୃଶ୍ୟ। ଆପଣ ଜାଣିଛନ୍ତି କଟକର ପ୍ରବେଶ ପଥରେ ଏଇ ମହାଙ୍କର ଏଇ ଦର୍ଶନ କରିବା ପାଇଁ ଲୋକମାନଙ୍କ ବା ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ଜମିଥାଏ। 1962 ମସିହାରେ ଏଇଠି ପ୍ରଥମେ ମାଆଙ୍କୁ ପୂଜା କରାଯାଇଥିଲା, ପରେ 2004 ମସିହାରେ ମାଆଙ୍କର ମୂର୍ତ୍ତି ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ତେବେ ଆପଣ ଦେଖିପାରୁଥିବେ ନବମୀ ପାଇଁ ଯେଉଁ ଥାଳି ରହିଛି, ଥାଳିରେ ସମସ୍ତ ପ୍ରକାରର ଭୋଗ ମଧ୍ୟ ଥୁଆଯାଇଛି, ମାଆଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଯାଇଛି। କିଛି ପୂଜକ ଅଛନ୍ତି, ସିଧାସଳଖ ପଚାରି ବୁଝିବା କ'ଣ କହିବେ, ଆଜି ମହାନବମୀ ରହିଛି ମାଆଙ୍କର, ଆଜି କ'ଣ କ'ଣ ପୂଜା ଅର୍ଚ୍ଚନା କରାଯିବ? ଆଜିର ନବମୀ ବିହିତ ପୂଜାକର୍ମ କରାଯାଉଛି, ଷୋଡ଼ଶୋପଚାର ପୂଜା କରାଯିବ, ଆଉ କାଲି ଅଷ୍ଟମୀ ପୂଜା ହୋଇଥିଲା, ଆଉ ଅଷ୍ଟମୀ ପୂଜା ଭଲରେ ହୋଇଗଲା, ଆଜି ନବମୀ ପୂଜା ହେବାର ଅଛି। ଆଜି କ'ଣ ରହିଛି ବିଶେଷତ୍ୱ, ଯେମିତି ଜାଣିଛନ୍ତି କୁଆଁରୀମାନଙ୍କୁ ବି ମଧ୍ୟ ପୂଜା କରାଯାଏ? ଆଜ୍ଞା, ଆଜି ବିଶେଷତ୍ୱ ନବମୀରେ ସନ୍ଧ୍ୟାବେଳେ ହୋମ ବିଧାନ ରହିଛି, ସନ୍ଧ୍ୟାବେଳେ ଟିକେ ହୋମ କରାଯିବ, ଚଣ୍ଡୀପାଠ ମଧ୍ୟ ଚାଲୁଛି, ପ୍ରତ୍ୟେକ ଦିନ ଚଣ୍ଡୀପାଠ ହେଉଛି। ବଢ଼ିଆ, ଏ ବର୍ଷ ବଢ଼ିଆ, ଖୁସିରେ ସମସ୍ତେ ଏକ ମନ ଏକ ପ୍ରାଣ ହେଇ ଚାଲିଛନ୍ତି, ଆଉ ପୂଜାପୂଜି ବଢ଼ିଆ ହେଉଛି। ସଙ୍ଗୀତା ପ୍ରତିକ୍ରିୟା ଶୁଣୁଥିଲେ ଯିଏ ପୂଜକ ଥିଲେ, ଯେହେତୁ ଆଜି ମାଆଙ୍କର ସନ୍ଧ୍ୟାବେଳେ ଚଣ୍ଡୀପାଠ ମଧ୍ୟ କରାଯିବ, ମା ନବମୀରେ ଯାହା ରୀତିକାନ୍ତି ଅନୁସାରେ ଯେଉଁ ଯେଉଁ ପୂଜା କରାଯାଏ, ସବୁ ପ୍ରକାର ପୂଜା ଆରମ୍ଭ ହୋଇସାରିଛି। ଆପଣ ଭିଜୁଆଲ୍ ଦେଖିପାରୁଥିବେ, ଥାଳିରେ ଚାଉଳ, ପାନ, ଗୁଆ ଏସବୁ ମଧ୍ୟ ମାଆଙ୍କ ପାଇଁ ଭୋଗ ଲାଗିବା ପାଇଁ ଥୁଆଯାଇଛି। ପୂଜା ଅର୍ଚ୍ଚନା ଚଣ୍ଡୀପାଠ ମଧ୍ୟ ସକାଳୁ ମଧ୍ୟ ଆରମ୍ଭ ହୋଇସାରିଛି। ମାଆଙ୍କର ଏଇ ବେଶ ଦେଖିବାକୁ, ମାଆଙ୍କର ଯେଉଁ ମୂର୍ତ୍ତିଙ୍କୁ ଟିକେ ଦର୍ଶନ କରିବା ପାଇଁ ମଧ୍ୟ ମଧୁପାଟଣା ଛକରେ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଜମୁଛି ମାଆଙ୍କ ଟିକେ ଆଶିଷ ଲାଭ କରିବା ପାଇଁ। ତେବେ ଆପଣ ଜାଣିଛନ୍ତି କଟକ ସହରର କେବଳ ଏଇ ଗୋଟିଏ ମଣ୍ଡପ ନୁହଁ, 170 ମଣ୍ଡପରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଚାନ୍ଦି ସୁନାରେ ମାଆ ଦର୍ଶନ ଦେଉଛନ୍ତି। କିଛି ପ୍ରତିକ୍ରିୟା ନେବା ଆମେ ଶ୍ରଦ୍ଧାଳୁଙ୍କର, କ'ଣ କହିବେ ଆଜି ମହାନବମୀ ଆପଣ ଆସିଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ, କେତେ ଖୁସି ଅଛି? ପ୍ରଥମେ ତ ମହାନବମୀର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ସାରା କଟକ ତରଫରୁ, ସାରା ଓଡ଼ିଶାବାସୀଙ୍କୁ, ସାରା ବିଶ୍ୱବାସୀଙ୍କୁ। ଆଜି ମାଆଙ୍କର ମହାନବମୀ ପୂଜା ମହା ଆରମ୍ଭରେ ପାଳିତ ହେଉଛି, ଏଠି ମଧୁପର୍ଣ୍ଣା ପୂଜା ମଣ୍ଡପରେ ବି ବହୁତ ଆରମ୍ଭର ସହିତ ପାଳିତ ହେଉଛି। ମୁଁ ଏତିକି ମାଆଙ୍କ ପାଖରେ କାମନା କରିବି, ସାରା ବିଶ୍ୱକୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ଭରି ଦିଅନ୍ତୁ, ଏତିକି ମାଆଙ୍କ ପାଖରେ କାମନା। ମାଆ ତ ମାଆ ଜଗତ ଜନନୀ, ମାଆ ସମସ୍ତଙ୍କର ମାଆ, ମାଆଙ୍କ ପାଖରେ ଏତିକି କାମନା। ସାରା ବିଶ୍ୱକୁ ଭଲରେ ରଖନ୍ତୁ, ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ। ଆଉ କଟକର ପୂଜା ନିହାତି ଗୋଟେ ଭାଇଚାରାର ପରମ୍ପରା, ସେଇ ପରମ୍ପରା ନିହାରି ପରମ୍ପରା କେମିତି ଦେଖିଛନ୍ତି? କଟକ ସହର କଥା ତ କହିବା, ସବୁ ପୂଜା ମଣ୍ଡପରେ ମାଆଙ୍କ ପୂଜା କରାଯାଏ, କ'ଣ ରହିଛି କଟକିଆ ହିସାବରେ, କେତେ ଖୁସି ଲାଗୁଛି? ନାଇଁ, କଟକିଆ ହିସାବରେ ତ ବହୁତ ଖୁସି ଲାଗେ, ନିଜକୁ ଯେତେବେଳେ ଦୁର୍ଗା ପୂଜା ଆସେ ସେତେବେଳେ ନିଜକୁ ଖୁସି ଲାଗେ। ଷଷ୍ଠୀ ଠାରୁ ମାଆ ଯେତେବେଳେ ଆଗମନ କରନ୍ତି ଧରାପୃଷ୍ଠରେ, ବହୁତ ଖୁସି ଲାଗେ ନିଜକୁ, ଯେ କଟକିଆ ହିସାବରେ ବହୁତ ଗର୍ବ ଫିଲ୍ ହୁଏ ଯେ ମାଆଙ୍କ ଆଗମନ କଟକରେ ହିଁ ନିଆରା। ଯେଉଁଠି ଯେତେ ପୂଜା ହଉ, କଟକ ପୂଜା ଭାଇଚାରା ଯେଉଁ ପୂଜା ନିହାତି ଭାବେ ନିଆରା। ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି ପଚାରିବେ, ଆପଣ ବି ଆସିଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ, କେତେ ଖୁସି ଅଛି? ବହୁତ ଖୁସି ଅଛି, ଆଜି ପବିତ୍ର ନବମୀରେ ମାଆଙ୍କର ଦର୍ଶନ କରି ଆଜି ଆଶୀର୍ବାଦ ଲାଭ କଲି। ଯେମିତି କଟକବାସୀଙ୍କର ସମସ୍ତ ମଙ୍ଗଳ ହେଉ, ସମସ୍ତ ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ, ଏହା ମାଆଙ୍କୁ ମୁଁ କାମନା। କଟକର ଆଉ କେଉଁ କେଉଁ ମଣ୍ଡପ ବୁଲି ସାରିଲେଣି? ହଁ, ବହୁତ ଗୁଡ଼ା ମଣ୍ଡପ ବୁଲି ସାରିଲେଣି। ଏବେ ସଙ୍ଗୀତ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଶ୍ରଦ୍ଧାଳୁମାନେ ଥିଲେ ସମସ୍ତେ ବେଶ ଖୁସି ଅଛନ୍ତି, ସକାଳୁ ସକାଳୁ ମାଆଙ୍କର ଦର୍ଶନ କରୁଛନ୍ତି।